ଆପଣ ସମସ୍ତଙ୍କୁ ରେଡ଼ିଓ ଓଡ଼ିଶାକୁ ଅନେକ ଅନେକ ସ୍ୱାଗତ। କିଛି ଦିନର ବିରତି ପରେ ଆମେ ପୁଣି ଫେରିଛୁ ଆପଣଙ୍କ ପାଖରେ। ଆମ ପ୍ରୟାସ ଏବଂ ଆପଣଙ୍କର ଭଲ ପାଇବା, ସମସ୍ତ ଶ୍ରୋତା ବନ୍ଧୁଙ୍କ ପାଖରୁ ଖାଲି ଏତିକି ଆଶା। ଆଜିର ଦିନଟି ହେଉଛି ବେଶ ସୁନ୍ଦର ଏବଂ ପବିତ୍ର, କାରଣ ଆଜି ଧରାପୃଷ୍ଠକୁ ଅବତରଣ କଲେ ମା ସରସ୍ୱତୀ, ଯାହାଙ୍କୁ ସ୍ୱାଗତ ଜଣାଇଛନ୍ତି ଋତୁର ରାଜା ବସନ୍ତ। ସେଥିପାଇଁ ଆଜିର ଦିନକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପାଳନ କରାଯାଇଥାଏ। ତାଙ୍କୁ ବିଦ୍ୟାଦାୟିନୀ ମା ସରସ୍ୱତୀ, ବାଗ୍ଦେବୀ ସରସ୍ୱତୀ, ଭଗବତୀ, ଶାରଦା, ବୀଣାବାଦିନୀ ଏମିତି ଅନେକ ନାମରେ ସମ୍ବୋଧନ କରାଯାଏ। ଆଜିର ଦିନରେ ସମସ୍ତ ଶିକ୍ଷାନୁଷ୍ଠାନ, କାର୍ଯ୍ୟାନୁଷ୍ଠାନରେ ପ୍ରତିବର୍ଷ ମା ସରସ୍ୱତୀଙ୍କ ପୂଜା ବେଶ ଧୁମଧାମରେ ପାଳନ କରାଯାଇଥାଏ। ମାଙ୍କ ଆଗମନରେ ଖୁସିରେ ପୂର୍ଣ୍ଣ ହୋଇଥାଏ ସମସ୍ତଙ୍କ ହୃଦୟ। ମାଙ୍କ ଆଗମନକୁ ନେଇ ସବୁଠି କେବଳ ଉତ୍ସାହ ହିଁ ଉତ୍ସାହ। ବିଦ୍ୟା ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ସରସ୍ୱତୀ ପୂଜା ଆସିଲେ ମନେ ପଡ଼ିଯାଏ ସେଇ ଛୋଟବେଳର କଥା। ସକାଳୁ ଉଠି ଗାଧୋଇ ଭଲ ଡ୍ରେସ୍ ପିନ୍ଧି ହାତରେ ଫୁଲ, ଭୋଗ ଆଉ ନଡ଼ିଆ ଧରି ସ୍କୁଲ ଯିବା କଥା। ଆଉ ସବୁଠାରୁ ଭଲ ଲାଗେ ମା ସରସ୍ୱତୀଙ୍କ ପୂଜା ପରେ ଭୋଗ ଖାଇବାର କଥା, ଚୁଡ଼ା, ଫଳ, ମିଠା, ଆହୁରି କେତେ କ'ଣ। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ ଆଉ ଉଲ୍ଲାସ ଦେଖିବାକୁ ମିଳେ। ପୁଣି ହାତରେ ଭୋଗ ନେଇ ଆଜିର ଦିନରେ ପାଠ ନ ପଢ଼ିବାର ଖୁସିରେ ଘରକୁ ଫେରି ଆସୁ। ସତରେ କିଛି ସ୍ମୃତି ସବୁବେଳେ ଚିରସ୍ଥାୟୀ ହୋଇ ରହିଥାଏ। ତେବେ ମୋ ଭଳି ଆପଣମାନେ ମଧ୍ୟ କିଛି ସମୟ ପାଇଁ ଫେରି ଯାଇଥିବେ ସେହି ପୁରୁଣା ସମୟକୁ ଆଉ ମନେ ପକାଇଥିବେ ସେହି ସୁନ୍ଦର ସ୍ମୃତିକୁ। ତେବେ ଆଜି ପାଇଁ ଏଇଠି ରହିଲୁ, ପୁଣି ଦେଖାହବ ପୁଣି ଥରେ। ଶୁଣୁଥାନ୍ତୁ ରେଡ଼ିଓ ଓଡ଼ିଶା।